ଆଜି ଆସିଛି ମା ବୁଢ଼ୀ ଠାକୁରାଣୀଙ୍କ ଫେରିବା ସମୟ। ଏଭଳି ସମୟରେ ବିଜିପୁରରୁ ବାହାରିଛି ସାମୂହିକ ବୌଦ୍ଧ ବେଶ। ବିଗତ 60 ବର୍ଷ ହେଲା ଏହି ବେଶ ଠାକୁରାଣୀ ଯାତ୍ରାରେ ଲୋକଙ୍କ ପ୍ରିୟ ପାଲଟିଛି। ଯାତ୍ରାର ଶେଷ ଆଡ଼କୁ ବାହାରୁଥିବା ଏ ବେଶରେ ଚଳିତ ବର୍ଷ 42 ଜଣ ଅଂଶଗ୍ରହଣ କରିଛନ୍ତି। ପ୍ରତ୍ୟେକ ମୁଣ୍ଡନ ହେବା ସହିତ କରିଛନ୍ତି ଗୈରିକ ବସ୍ତ୍ର ପରିଧାନ। ହାତରେ ଭିକ୍ଷା ଥାଳ ସହିତ ମୁହଁରେ ବୁଦ୍ଧମ୍ ଶରଣମ୍ ଗଚ୍ଛାମିର ନାରା ଦେଇ ଶାନ୍ତି ମୈତ୍ରୀ ଓ ଭ୍ରାତୃଭାବର ପ୍ରଚାର ଦିଗରେ କରୁଛନ୍ତି ପ୍ରୟାସ। ବିଜେପୁରର ସ୍ୱର୍ଗତ ପୀତାମ୍ବର ପାତ୍ରଙ୍କ ପ୍ରୋତ୍ସାହନ ଓ ସୋମନାଥ ଦଳେଙ୍କ ପରିକଳ୍ପନାରେ 1963 ମସିହାରୁ ବ୍ରହ୍ମପୁର ଠାକୁରାଣୀ ଯାତ୍ରାରେ ବୌଦ୍ଧ ବେଶ ପଡ଼ୁଥିବା କହିଛନ୍ତି ବେଶଧାରୀ। ଏ ବେଶ 1963 ଆରମ୍ଭ ହୋଇଛି। ଅଦ୍ୟାବଧି ଆମ ବାପା ଗୋସାଇଁ ବାପା ମାନେ ପଢ଼ୁଥିଲେ, ଆଜି ଆମେ ମଧ୍ୟ ପଢ଼ୁଛୁ। ଆମ ମଧ୍ୟ 63-64-65 ବର୍ଷ ହେଲାଣି। ଆମ ପରେ ମଧ୍ୟ ଏ ବେଶ ଚାଲୁ ରହିବ ବୋଲି ମୋର ଆଶା। ଆଉ ଏ ବେଶ ବାହାରିବ, ବିଜେପୁର ଗାଁ ପରା ପୁରା ସାହି ପରିକ୍ରମା କରିବ। ପରିକ୍ରମା କଲା ପରେ ବୁଢ଼ୀ ଠାକୁରାଣୀଙ୍କ ପାଖକୁ ଯିବ, ସେଠାରେ ବେଶ ସମାପନ ହେବ। ଏ ବେଶ ଆରମ୍ଭ କରିଥିଲେ ସ୍ୱର୍ଗତ ସୋମନାଥ ଦଳେ। ସୋମନାଥ ଦଳେ ଆରମ୍ଭ କରିଥିଲେ ବୌଦ୍ଧ ବେଶ। ଅତୀତରେ ଆମେ ସମସ୍ତେ ସବୁବେଳେ ବିଜେପୁର ସାରା ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରୁ ଏ ବେଶ ପାଇଁ ବୋଲିକରି ସମସ୍ତେ ଆସିକରି ଆମର ସ୍ମରଣୀୟ ରହିଛି ପ୍ରତ୍ୟେକ ବର୍ଷ। ଏ ବେଶ ଶାନ୍ତି ଶାନ୍ତି ମୈତ୍ରୀ ପ୍ରତୀକର ବାର୍ତ୍ତା। ସାରା ଦେଶ ଗଞ୍ଜାମ ତଥା ଓଡ଼ିଶାରେ ଶାନ୍ତିର କେମିତି ପ୍ରତିଷ୍ଠା ହେବ ସେଟା ପାଇଁ ଏ ବେଶ ଧାରଣ କରାଯାଇଛି। ଜୟ ମା ବୁଢ଼ୀ ଠାକୁରାଣୀ କି ଜୟ। ଏଇ ବୁଦ୍ଧ ବେଶ ଆଜ୍ଞା 1963 ମସିହାରେ ଆରମ୍ଭ ହୋଇଥିଲା। ଏଇଟା ହେଉଛି ବାପା ଗୋସେଇଁ ମା ବାପା ଅମଳରୁ ଆଜ୍ଞା ପଢ଼ି ଆସୁଛନ୍ତି। ଏ ଗୋଟେ ଶାନ୍ତିର ପ୍ରତୀକ ବେଶ। ଆମେ ଏଇ ବାର୍ତ୍ତା ଲୋକମାନଙ୍କୁ ଦେଉଛୁ ଯେ ସାଇ ଗଳି ବୁନ୍ଦିକି ଯେକୌଣସି ବ୍ୟକ୍ତି ଶାନ୍ତିରେ ରହିବେ, ଭଲରେ ରହିବେ, ଆଉ ଯାହା ସୁଖ ଶାନ୍ତି ରହିବେ ତାର ପ୍ରତୀକଟା ଆମେ ଦେଇଥାଉ ସମସ୍ତଙ୍କୁ, ଯାହାକି ସମସ୍ତଙ୍କର ଶାନ୍ତିରେ ରହିପାରିବେ। ବାର୍ତ୍ତା ବଳକୁ ଦେଇକି ଆମେ ମାଆଙ୍କ ପାଖକୁ ଯାଇଥାଉ। ସମାଜକୁ ଶାନ୍ତିର ବାର୍ତ୍ତା ଦେବାକୁ ବୌଦ୍ଧ ଶ୍ରମଣ ବେଶରେ ବାହାରିଛନ୍ତି ଶ୍ରଦ୍ଧାଳୁ। ସମ୍ମୁଖ ଭାଗରେ ଧ୍ୟାନମଗ୍ନ ବୁଦ୍ଧଙ୍କ ମୂର୍ତ୍ତି ଓ ଫଟୋ ରଖି କରୁଛନ୍ତି ନଗର ପରିକ୍ରମା। ସଂଘମ୍ ଶରଣମ୍ ଗଚ୍ଛାମି ଓ ଧର୍ମମ୍ ଶରଣମ୍ ଗଚ୍ଛାମିର ନାରା ସହିତ ବଢ଼ୁଛନ୍ତି ଆଗକୁ। ପ୍ରତିବର୍ଷ ଠାକୁରାଣୀ ଯାତ୍ରାର ଶେଷ ଆଡ଼କୁ ଏହି ବେଶ ପଡ଼େ। ଇଚ୍ଛୁକ ଶ୍ରଦ୍ଧାଳୁ ବିଜେପୁର ବୌଦ୍ଧ ପ୍ରଚାର ସଂଘ ସହିତ ଯୋଗାଯୋଗ କରିଥାନ୍ତି ଏବଂ ପଞ୍ଜୀକରଣ କରିଥାନ୍ତି। ଦିନସାରା ଉପାସ ରହି ନିଜକୁ ବୌଦ୍ଧ ଶ୍ରମଣଙ୍କ ବେଶରେ ସଜାନ୍ତି। ଖାଲି ପାଦରେ ନିଷ୍ଠାର ସହିତ ପରିକ୍ରମା କରି ମାଆଙ୍କ ଦର୍ଶନରେ ଉଦ୍ଯାପିତ କରନ୍ତି ମାନସିକ ପ୍ରସ୍ତୁତି। ଆମେ ଏଇଟା ପାଇଁ ପୁରା ଏକ ମନ୍ଥ ବିଫୋର୍ରୁ ଆମେ ନାମ ଏଠି ରେଜିଷ୍ଟ୍ରେସନ କରିଥାଉ, ଆମର ଏଠି କମିଟି ଅଛି। ଆଉ ଆଜିର ତାରିଖରେ ଆମେ ସକାଳୁ ମାନେ ଅଧିକାଂଶ ଆମେ ଉପାସ ବି ରହୁ ଏ ବେଶ ପଡ଼ିବା ପାଇଁ। ଆଉ ଏଠାରେ ଆମର ଯେଉଁମାନେ ଭେଷ ପଡ଼ୁଛନ୍ତି, ଆମର କୌଣସି ଏପଟେ ଆମର ଜାତି ନା କୌଣସି କେସ୍ ନା ଧନୀ ଗରିବ କୌଣସି ଆମର ଏଠି ମାନ୍ୟତା ନଥାଏ। ଆମେ ସମସ୍ତେ ଭାଇଚାରା ହିସାବରେ ଆମେ ଭେଷ ପଡ଼ୁ। ଆମେ ଯେପରି ବୁଦ୍ଧ ଦେବଙ୍କର ଯେମିତି ଶିଷ୍ୟ ଥିଲେ ତାକୁ ଅନୁକରଣ କରି ଆମେ ଏଠାରେ ଲଣ୍ଡା ମଧ୍ୟ ହଉ, ଆଉ ଗେରୁଆ ବସ୍ତ୍ର ଧାନ କରୁ, ଆଉ ହାତରେ ଭିକ୍ଷା ଥାଳି ମଧ୍ୟ ଧରୁ। ଆମେ ଏଇ ଯେଉଁ ନୂଆ ପିଢ଼ି ଯେଉଁମାନେ ଅଛନ୍ତି ସେମାନେ କେମିତି ଶାନ୍ତିରେ ଜୀବନଯାପନ କରିବେ ଏବଂ ସନାତନ ଧର୍ମର ଯେଉଁ ନୀତି ଯେଉଁ ଧାର୍ମିକ ସଂସ୍ଥା ରହିଛି ସେଗୁଡ଼ାକ କମି କମି ଆସିଲାଣି। ଆମେ ଚାହୁଁଛୁ ଯେଉଁ ଧାର୍ମିକ ନୀତି ଧାର୍ମିକ ସଂସ୍କାର ଯେଉଁ ଥିଲା ସେ ସହି ହେଇଯାଉଛି, ସଂସ୍କାର କେମିତି ପୁନରୁଦ୍ଧାର ହେଉ ଏବଂ ନୂଆ ପିଢ଼ିମାନେ ଏମାନେ ଆମକୁ ଯେଉଁ ଆମ ବୁଦ୍ଧଙ୍କ ଧର୍ମ ଗାଚ୍ଛାମୀର ସ୍ୱର ତାଙ୍କ କାନରେ ପଡ଼ି କେମିତି ନିର୍ମଳ ଭବିଷ୍ୟତ କରନ୍ତୁ ସେହି ପ୍ରକାର ଆଶା ନେଇକରି ଆମେ ଯାତ୍ରା ବାହାରୁ। ବୁଦ୍ଧ ବେଶ ଭଳି ବିଭିନ୍ନ ବେଶଧାରୀଙ୍କ ବର୍ଣ୍ଣ ବୈଭବରେ ବ୍ରହ୍ମପୁରର ଠାକୁରାଣୀ ଯାତ୍ରା ଅତୁଳନୀୟ ଓ ନିଜସ୍ୱ ସୌନ୍ଦର୍ଯ୍ୟରେ ଉଭାସିତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସତ୍ୟ ଶୁଭେନ୍ଦୁଙ୍କ ସହିତ ବିସ୍ମୟ ପ୍ରଧାନ ଓ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।